ଗତକାଲି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାସ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗତ ଶନିବାର ଦିନ ଲେଙ୍ଗୁଡ଼ିପଡ଼ା ଗାଁର ଅଟୋ ଚାଳକ ସରୋଜ ମହାନ୍ତି ଏବଂ ସିନ୍ଦୁରିଆ ଗାଁର ହଲିମ ମଲ୍ଲିକ ଦୁଇ ଜଣଙ୍କ ମଧ୍ୟରେ ନୟାଗଡ଼ ରେଳ ଷ୍ଟେସନ ନିକଟରେ ଜୁଆ ଖେଳ ହୋଇଥିଲା। ଜୁଆ ଖେଳରେ 30,000 ଉର୍ଦ୍ଧ ଟଙ୍କା ଜିତିଥିଲେ ମୃତ ସରୋଜ। କିଛି ସମୟ ପରେ ଅଭିଯୁକ୍ତ ହଲିମ ଉକ୍ତ 30,000 ଟଙ୍କା ଫେରାଇ ଦେବାକୁ ବାଧ୍ୟ କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି। ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।